ହାଏ ଫ୍ରେଣ୍ଡସ୍, ବ୍ଲଗର ବିଜୟ ଓଝା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ୟୁଟ୍ୟୁବ୍ର ଚାରିଟା ହିଡ଼େନ୍ ସେଟିଂ ବିଷୟରେ। ସେଇ hidden setting most important hidden setting. ସେଇ ହିଡ଼େନ୍ ସେଟିଂ କଲା ପରେ ଆପଣଙ୍କର ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ତାପରେ ଆପଣଙ୍କର ଡାଟା ମଧ୍ୟ କମ୍ ସରିବ, ବ୍ୟାଟେରୀ ମଧ୍ୟ କମ୍ ସରିବ, ଡାଟା ମଧ୍ୟ କମ୍ ସରିବ। ଚାଲନ୍ତୁ, ସେ ସେଟିଂ ବିଷୟରେ ଜାଣିବା। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ ପ୍ରଥମେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇବି। ଭିଡ଼ିଓଟାକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଏମିତି ସ୍କ୍ରୋଲ୍ କଲା ପରେ ଭିଡ଼ିଓ ଅଟୋମେଟିକ୍ ପ୍ଲେ ହେଇଗଲା। ଏଠି ମୁଁ କ୍ଲିକ୍ କରିନାହିଁ ଓ ଏହାର ଥମ୍ବନେଲ୍ ବି ଠିକ୍ସେ ଦେଖି ହେଲା ନାହିଁ। ଓକେ, ଥମ୍ବନେଲ୍ ଆପଣମାନେ ବୁଝିପାରୁଥିବେ। ଦୋକାନର ଫ୍ରଣ୍ଟରେ ଯେମିତି ବୋର୍ଡ଼ ଲାଗିଥାଏ, ଭିଡ଼ିଓର ବୋର୍ଡ଼ର ଯେଉଁଟା ଲାଗିଥାଏ ବା ପୋଷ୍ଟର ଭଳିଆ, ତାହାକୁ ଥମ୍ବନେଲ୍ ବୋଲି କହୁ। ତ ଦେଖନ୍ତୁ, ଅଟୋମେଟିକ୍ ପ୍ଲେ ହେଇଗଲା। ଏମିତି ତଳକୁ ଦେଖନ୍ତୁ, ସ୍କ୍ରୋଲ୍ କରୁଛି, ଏଇଟା ଅଟୋମେଟିକ୍ ପ୍ଲେ ହେଇଗଲା। ଅଟୋମେଟିକ୍ ପ୍ଲେ ହେଇଗଲେ ବ୍ୟାଟେରୀ ଶୀଘ୍ର ସରିଯିବ, ଡାଟା ବି ଅଧିକ ସରିବ। ଏଇଟା ଫାଷ୍ଟରୁ ବନ୍ଦ କରିବାକୁ ପଡ଼ିବ। ପ୍ରୋଫାଇଲ୍ର ଲୋଗୋରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଲୋଗୋରେ କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଅଛି ସେଟିଂ। ସେଟିଂରେ କ୍ଲିକ୍ କଲା ପରେ ଜେନେରାଲରେ କ୍ଲିକ୍ କରିବେ। ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ, ଏଇଠି ଦେଖନ୍ତୁ, ଅଲୱେଜ୍ ଅନ୍ ଅଛି। ଏଥିରେ ଅଫ୍ କରିଦେବା। ଅଫ୍ କରିଦେଲେ ଭିଡ଼ିଓ ଯେଉଁ ଅଟୋମେଟିକ୍ ପ୍ଲେ ହେଉଥିଲା, ଆଉ ବିଲକୁଲ ବି ପ୍ଲେ ହେବନି। ଯାଇକି ଦେଖିବା। ମୁଁ ପୁରା ବ୍ୟାକ୍ କରିଦେଉଛି। ଭିଡ଼ିଓ ଯେଉଁ ଅଟୋମେଟିକ୍ ପ୍ଲେ ହେଉଥିଲା, ଆଉ ହେଉ ନାହିଁ। ଦ୍ୱିତୀୟରେ କ'ଣ କରିବା? ପ୍ରଫିଟ୍ କରିବା। ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସିବା। ଆଉ ଗୋଟିଏ ଅପସନ୍ ଅଛି, ଜାଣିନଥିବେ ଭାଇ ଭଉଣୀମାନେ, ଜାଣିନଥିବେ। କ'ଣ ନା ସେଇଟା ହେଉଛି ପ୍ଲେ ବ୍ୟାକ୍। ପ୍ଲେ ବ୍ୟାକ୍ ମାନେ କ'ଣ, ମୁଁ ସେଇଟା କହୁଛି। ଅଟୋ ପ୍ଲେ ନେକ୍ସଟ ଭିଡ଼ିଓ ବୋଲି ଲେଖା ହେଇଛି। ଅଟୋ ପ୍ଲେ ନେକ୍ସଟ ଭିଡ଼ିଓ ମାନେ ଯେକୌଣସି ଭିଡ଼ିଓ ଗୋଟେ ଦେଖୁଥିବେ ବା ଚଲାଉଥିବେ, ତା ତଳେ ଗୋଟେ ଭିଡ଼ିଓ ସଜେଷ୍ଟ କରିଥିବ ୟୁଟ୍ୟୁବ୍। ଆପଣ ଯେଉଁ ଭିଡ଼ିଓ ଦେଖୁଥିବେ, ସେଇଟା ସରିଲା ସାଙ୍ଗେ ସାଙ୍ଗେ ଯେଉଁ ସଜେଷ୍ଟ ଭିଡ଼ିଓଟା ପ୍ଲେ ହେଇଯିବ, ସେଇଆକୁ ନେକ୍ସଟ ଭିଡ଼ିଓ ବୋଲି କୁହାଯାଏ। ଆପଣମାନେ ଟିକେ ମାର୍କ କରନ୍ତୁ। ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ, ତା ତଳେ ୟୁଟ୍ୟୁବ୍ କ'ଣ କରିବ? ଭିଡ଼ିଓ ଗୁଡ଼ାକ ସଜେଷ୍ଟ କରିବ। ଗୋଟେ ଭିଡ଼ିଓ ଦେଖିଲା ପରେ ନେକ୍ସଟ ଭିଡ଼ିଓଟାକୁ ପ୍ଲେ କରିଦେବ। ସେଇଟା ପାଇଁ ଆପଣମାନେ କ'ଣ କରିବେ? ଯଦି ତ ଆପଣଙ୍କର ଯଦି ଅନ୍ ଅଛି, ଏହାକୁ ଅଫ୍ କରିଦିଅନ୍ତୁ। ଏଇଟା ହେଲା ସେକେଣ୍ଡ ସେଟିଂ। ଆସନ୍ତୁ, ତୃତୀୟ ସେଟିଂ ବିଷୟରେ ଜାଣିବା। ଆସନ୍ତୁ ଜାଣିବା। ବ୍ୟାକ୍ କରିବା। ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସରେ କ୍ଲିକ୍ କରିବା। ଏଠି ଦୁଇଟା ଡାଟା ସେଭର ଅଛି। ତଳେ ଯେଉଁ ଅଛି ଦୁଇଟା ଡାଟା ସେଭରରେ ସିଲେକ୍ଟ କରିଦେବେ। ତାପରେ ବ୍ୟାକ୍ କରିବା। ଏଠି ଗୋଟେ ଅପସନ୍ ଅଛି ଡାଟା ସେଭିଂ। ଡାଟା ସେଭିଂରେ କ୍ଲିକ୍ କଲା ପରେ ଏଇଟା ଯଦି ଅଫ୍ ଅଛି ଆପଣଙ୍କର, ଏଇଟା ଅନ୍ କରିଦିଅନ୍ତୁ। ସେତେବେଳେ ବି ଭିଡ଼ିଓ ଦେଖିବେ, ଆପଣଙ୍କର ଭିଡ଼ିଓର କ୍ୱାଲିଟିକୁ ସେ ମ୍ୟାଚ୍ କରିବ ଆଉ କମ୍ ଏମ୍ବିରେ ଆପଣମାନଙ୍କୁ ଦେଖାଇବ। ଓକେ, ଲୋ କ୍ୱାଲିଟିରେ ଦେଖାଇବ, ବ୍ୟାଟେରୀ ବି ସେଭ୍ ହେଇଯିବ, ଡାଟା ବି ଅଧିକ ଖର୍ଚ୍ଚ ହେବ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ତଳେ ଗୋଟିଏ ଅପସନ୍ ଅଛି, ମୋବାଇଲ ଡାଟା ୟୁଜର ରିମାଇଣ୍ଡର ଲେଖା ହେଇଛି। ତ ଏଇଟାକୁ ଆମେ କ'ଣ କରିବା? ଅନ୍ କରିଦେବା। ଅନ୍ କରିଦେଲେ 100 MB ଏମିତି ଆସିଯାଇଛି। 100 MB କାହିଁକି ଦେଇଛି ନା, ଆପଣମାନେ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, ଏଠି ଯଦି ସେଟ୍ ନଥିବ ଅପସନ୍, ଡାଟା ପୁରା ସରିଯିବ। ତ ମନେକର ଆପଣମାନେ ଯଦି 500 MB ଲେଖିକି ସେଟ୍ କରିଦେବେ, ସେଇ 500 MBର ସରିଲା ପର୍ଯ୍ୟନ୍ତ ଦେଖିବେ, ଆଉ ସିଆଡ଼କୁ ଚାଲିବ ନାହିଁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।